ଚାକିରି ଚାମ୍ପା ଚାଟିଲେ ମନର କଥା ଚାଟିଲେ ମନର କଥା ଦେଶରେ ଭଲ ନାଗି ଆମି ବତେ ଭଲ ନାଗି ତୁମର କତେ ଭଲ ନାଗି ଏ ଜୀବନେ ଆନନ୍ଦ ମୁଁ କଥା ବୋଲେ ମୋ ଜୀବନରେ ହସ ମୁକ ଜୀବନ ଗିଲି ଗିଲି ମନ ଆଲି ଲିଲି ଲାଲ ଲିଲାତି କିରାତି କି ଚିନ୍ତା ପାଣ୍ଡୁ ସେଥିରେ କିଛି ପାଦେଲି ଆଙ୍ଗିଡ଼ି ମତିଆ ଗିଟି ମିତିରାନି ମନ କଥା ବଲରେ ଉଜଳରେ ମନ ତାହେ ଭାବୁଛି କାଳିଆରେ ଆ ମୋତେ ରଖି ନ ଦେଲା କନ ମୋତେ ମନ ଦେଲା ଏ ଜୀବନ ଆନନ୍ଦରେ ଗିଲି ଗିଲି ଗିଲେଇ ଦେଲା ମନ କଥ ସୁଲେଇ ଦେଲା ସହିକିରି ହୁଟେଇ ଦେଲା ଏ ଜୀବନରେ ଆଏ ମୋର ମନ କଥା ମନ କଥ ଝୁଲେଇ ଦେଲା ଜୀବନ ଆନନ୍ଦରେ ଏ ମନ ଆନନ୍ଦ ହର ହର ମହାଦେବ ହର ହର ମହାଦେବ କରେକ୍ଟ।